ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏ ଭିଡ଼ିଓ ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ। ଯଦି ଆପଣ ଓଡ଼ିଶା ବାହାରେ ରହୁଥିବେ ଆଉ ନିଜ ଗାଁକୁ ମିସ୍ କରୁଥିବେ, ତାହେଲେ ତ ମୁଁ ଜାଣିଛି ସିଓର ଆପଣମାନଙ୍କ ମନ ଆଜି ଦୁଃଖ ହେଇଯିବ। ଖୁସି କରିବା ପାଇଁ ମୁଁ ଚେଷ୍ଟା କରିବି, ତଥାପି ଆପଣଙ୍କର ମନ ନିଶ୍ଚୟ ଦୁଃଖ ହେବ, କାହିଁକିନା ନିଜ ଗାଁକୁ ସମସ୍ତେ ଭଲ ପାଆନ୍ତି, ନିଜର ପିତାମାତାଙ୍କୁ, ନିଜର ଲୋକମାନଙ୍କୁ। ସବୁ ଝିଅ କ'ଣ ପୁଅ କ'ଣ ସମସ୍ତେ ସମସ୍ତେ ଭଲ ପାଆନ୍ତି। ପୁରୁଣା ଦିନ କଥା ମନେ ପଡ଼ିଲେ ସମସ୍ତଙ୍କ ଆଖିରେ ଲୁହ ପଳେଇ ଆସେ। ପିଲାମାନେ ଯେମିତି ଖେଳୁଛନ୍ତି, ବୁଲୁଛନ୍ତି, ସେମାନଙ୍କୁ ଦେଖିଲେ ଆମର ନିଜର ପିଲାଦିନ କଥା ଆମର ମନେ ପଡ଼େ। ଠିକ୍ କହୁଛି କି ନାହିଁ, ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଗାଁରେ ସବୁବେଳେ ବହୁତ ବଡ଼ ବଡ଼ ବାରି ରହିଥାଏ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି। ଆମର ବାରି ଏଇଠୁ ଷ୍ଟାର୍ଟ ହେଲା, ପୁରା ଧାନ ଖଳା ପାଖରେ ଏଣ୍ଡ ହେବ। ମୁଁ ଆପଣଙ୍କୁ ପୁରା ବାରିର ସମ୍ପୂର୍ଣ୍ଣ ଟୁର୍, ସମସ୍ତେ ହୋମ୍ ଟୁର୍ କରାନ୍ତି, ମୁଁ ଆପଣଙ୍କୁ ବାରି ଟୁର୍ ପୁରା କରେଇ ଦେଇଛି। ଆଉ ବାରିରେ ଏତେ ଗଛ ଲାଗିଛି, ଆପଣ ଦେଖିଲେ ପୁରା ଖୁସି ହେଇଯିବେ। ବିନ୍ସ ପୁରା ଲମ୍ବା ଲମ୍ବା ଫଳିଛି, ଆଉ କଖାରୁ ପତ୍ର ପୁରା ଏତେ ବଡ଼ ହେଇଛି, ଯେମିତି ଗୋଟେ ଖଲି ପତ୍ର, ସେଥିରେ ଆମେ ଖାଇ ବି ପାରିବା। ଆଉ ଏ ଗଛ ଦେଖନ୍ତୁ, ଇଏ ହେଉଛି ଗୋଟେ ଲଟା କନିଆରି। ଆପଣ ତ ନିଶ୍ଚୟ ଦେଖିଥିବେ, ଆପଣଙ୍କ ଏରିଆରେ ଥିବ। ଯେହେତୁ ମାଟିରେ ଲାଗିଛି, ତା କଢ଼ କେତେ ବଡ଼ ବଡ଼ ଦେଖନ୍ତୁ, ପୁରା ଚିକଣ, ଏତେ ସୁନ୍ଦର ଲାଗୁଥିଲା। ଆଉ ବହୁତ ବଢ଼ିଆ ଗ୍ରୋ ହେଇଛି ଏ ଗଛ। ମାଟିରୁ ସାର ଔଷଧ ସବୁକିଛି ତାକୁ ମିଳିଯାଉଛି। ତ ଆମେ କୁଣ୍ଡରେ ଯେତେ ଚେଷ୍ଟା କଲେ ବି ଏମିତି ଗଛ ତ କେବେ ବି କରିପାରିବାନି। ଶାଗ ଯେଉଁଠି ବୁଣା ଯାଇଥାଏ, ଶାଗ କିଆରିକୁ ଶାଗ ପଟାଳି ବୋଲି କୁହନ୍ତି। 3 ପଟାଳି ଶାଗ ଲାଗିଛି, ସେଥିରୁ କେତେ ଶାଗ ଖିଆ ସରିଲାଣି, ପୁଣି ଆହୁରି ଶାଗ ପୁଣି ବୁଣା ହେଉଛି। ପୁଣି ଶୀତ ସରିବା ପର୍ଯ୍ୟନ୍ତ ଏମିତି ଶାଗ ଖିଆ ଚାଲିଥିବ। ଆପଣ ଦେଖିପାରୁଥିବେ, ଟିକେ ବି ମାଟି ଫାଙ୍କା ନାହିଁ। ଯେଉଁଠି ବି ଟିକେ ଜାଗା ଅଛି, କିଛି ନା କିଛି ଗଛ ସେଠି ଅଛି। ପୋଇ ଗଛ ଲାଗିଛି, କାକୁଡ଼ି ଗଛ, କାକୁଡ଼ିର ଫୁଲ ବି ଧରିଛି, ଆପଣଙ୍କୁ ମୁଁ ଦୂରରୁ ଦେଖାଇ ଦେଇଛି। ତା ସହିତ କଲରା ଗଛ ବି ଅଛି। ଆଉ କଲରାର ପତ୍ର ଆପଣ ଦେଖିପାରୁଥିବେ, କେତେ ବଡ଼ ବଡ଼ ପତ୍ର, ଯେମିତିକି ଦୂରରୁ ଯିଏ ଦେଖିବ ତାକୁ ଲାଗିବ କି ଭଣ୍ଡା ଗଛର ପତ୍ର ବୋଧେ, ଏତେ ବଡ଼ ବଡ଼ ମାନେ କଲରା ପତ୍ର। ସବୁକିଛି ମାଟିରେ ଯେହେତୁ ଲାଗିଛି ଆଉ ଖତ ମାଟି ଦିଆଯାଉଛି, ସେଥିପାଇଁ ଏତେ ବଢ଼ିଆ ଗ୍ରୋଥ୍ ହେଇଛି ଗଛମାନଙ୍କର। ଯେଉଁମାନେ ଗଛକୁ ଭଲ ପାଆନ୍ତି, ସେମାନେ ଦେଖିଲେ ନିଶ୍ଚୟ ବହୁତ ଖୁସି ହେବେ। ଗଛ ପ୍ରେମୀ ଅଲଗା ଅଛନ୍ତି, ବହୁତ ଲୋକ ଅଛନ୍ତି ଯେଉଁମାନେ ଗଛକୁ ବହୁତ ଭଲ ପାଆନ୍ତି, ଗଛ ଲଗେଇବାକୁ, ଦେଖିବା ପାଇଁ ବହୁତ ଭଲ ପାଆନ୍ତି ସେମାନେ, ତ ସେମାନେ ନିଶ୍ଚୟ ଖୁସି ହେବେ। କଖାରୁ ଗଛର ପତ୍ର ଦେଖନ୍ତୁ, ଏତେ ବଡ଼ ବଡ଼ ପତ୍ର, ଯେମିତିକି ଖଲି ପତ୍ର, ଆମେ ଗୋଟେ ମିଲ୍ ବି ଖାଇପାରିବା ସେ ପତ୍ରରେ, ଏତେ ବଡ଼ ପତ୍ର। ଫୁଲ ବି ଫୁଟିଥିଲା, କଷି ବି ଧରିଲାଣି। ତ ଦେଖିକି ବହୁତ ଖୁସି ଲାଗିଲା, ମାନେ ପୁରୁଣା ଦିନ ସବୁ ମୋର ମନେ ପଡ଼ିଯାଉଥାଏ। ଆମେ ଚାଳ ଉପରେ ଲଟଉଥିଲା, ବର୍ତ୍ତମାନ ତଳେ ଲଟଉଛି। ତ ସମୟ ଅନୁସାରେ କିଛି ନା କିଛି ତ ଚେଞ୍ଜ ହେବ। ଆଉ ଇଏ ହେଉଛି କଦଳୀ ବାରି। କଦଳୀ ଗଛ ଏଠି ଏତେ, ଆମେ ବାହାରେ ରହୁଛୁ ବୋଲି ପୂଜା କରିବା ସମୟରେ ଖଣ୍ଡେ କଦଳୀ ପତ୍ର ମିଳେ ନାହିଁ। ମୋ ହଜବେଣ୍ଡଙ୍କ ଅଫିସରୁ କେହି ବି ଷ୍ଟାଫ୍ ନେଇକି ଆସନ୍ତି କଦଳୀ ପତ୍ର, ମୁଁ ଠାକୁର ପୂଜା କରେ। ମାନେ ଦୁଃଖ ଲାଗେ, ମନେ ପଡ଼େ ଏଠିକି ଆସିଲେ କି ଖଣ୍ଡେ କଦଳୀ ପତ୍ର ଆସିଥିବ ଯଦି ମୁଁ ତାକୁ ରଖିଥିବି କି ପରେ ଭୋଗରେ ପୁଣି ୟୁଜ୍ କରିପାରିବି। କିନ୍ତୁ ଏଠି ଆମର କେତେ କଦଳୀ ଗଛ ଦେଖନ୍ତୁ। ଆଉ କଦଳୀ ଯେଉଁ ପଡ଼ିଛି ଆପଣ ଦେଖିପାରୁଥିବେ, କେତେ ଲମ୍ବା ଲମ୍ବା, ବହୁତ ବଡ଼ ବଡ଼ କାନ୍ଦି କଦଳୀ ବି ପଡ଼ିଛି। ବାହାରେ ଆମେ ଯେଉଁ ଗେଣ୍ଡୁ ଫୁଲ ବା କୁସୁମ ଫୁଲକୁ କିଣିକି ନେଇକି ଆସେ, ଯାହାକି ଦୋକାନରେ 3 4 ଦିନ ଅଲରେଡ଼ି ରହିସାରିଥିବ, ଆମେ ଯେତେବେଳେ ଘରକୁ ନେଇକି ଆସୁ ସେ ଫୁଲ ଅଧା ଶୁଖି ଯାଇଥିବ। ସେଇ ଗେଣ୍ଡୁ ଫୁଲ ଆପଣ ଦେଖିପାରୁଥିବେ, କେତେ ଗଛ ଲାଗିଛି, ଏତେ ଫୁଲ। ଆପଣଙ୍କୁ ଘରେ ବି ଦେଖେଇଥିଲି, ଘରେ କେତେ ବହୁତ ବଡ଼ ବଡ଼ ମଣ୍ଡା ଫୁଲ ହେଇଛି। ଏ ଗଛ ବି ଛୋଟ ହେଇଛି, ଇଏ ବି ହାଇଟ୍ ହେଇଗଲେ ଏଠି ବି ଅଧିକ ଫୁଲ ଫୁଟିବ। କଦଳୀ ଗଛର ଛାଇ ବି ଟିକେ ରହୁଛି। ତ ଏତେ ଫୁଲ ତୋଳିବାକୁ ବି ସମୟ ନାହିଁ। ମନ୍ଦାର ଗଛ ଏତେ ବଡ଼ ବଡ଼ ମନ୍ଦାର ଗଛ, ମୋତେ ଲାଗିଲା ଯେମିତି ଚାକୁଣ୍ଡା ଗଛ ଭଳିଆ ବଢ଼ିଛି ମନ୍ଦାର ଗଛ। ମାନେ ମନ୍ଦାର ଗଛକୁ ହାତ ପାଉନି ତୋଳିବା ପାଇଁ, ଏତେ କଢ଼ ହେଇଛି। ତ ଆମେ ବାହାରେ ଯେତେବେଳେ ଫୁଲ ପାଇଁ ହଇରାଣ ହୁଏ, ଚିନ୍ତା କରନ୍ତୁ ଏସବୁ ଜିନିଷ କେତେ ମନେ ପଡ଼ୁଥିବ। ଆଉ ଇଏ ହେଉଛି ପୋଖରୀ। ଏ ପୋଖରୀ ସହିତ ମୋର ବହୁତ ସ୍ମୃତି ଯୋଡ଼ି ହେଇକି ଅଛି। ଏ ପୋଖରୀକି ମୁଁ ଛୋଟବେଳେ ଆସେ, ଯେତେବେଳେ ଆମର ଚିତା ଲାଗି ଅମାବାସ୍ୟା ହୁଏ, ପିଠା ନେଇକି ଆସେ, ଚିତଉ ପିଠା ପୋଖରୀ ଭିତରକୁ ପକାଏ। ଗେଣ୍ଡା ମୋ ବାପାଙ୍କ ଗୋଡ଼ କାମୁଡ଼ିବୁ ନାହିଁ, ଗେଣ୍ଡା ମୋ ଭାଇଙ୍କ ଗୋଡ଼ କାମୁଡ଼ିବୁ ନାହିଁ, ଯାହା ଘରେ ଶିଖେଇ ଦେଇଥିବେ ସେମିତି କୁହେ। ତ ଏ ପୋଖରୀ ଦେଖିଲା ବେଳକୁ ବହୁତ କିଛି ମନେ ପଡ଼ୁଛି। ଖୁଦୁରୁକୁଣୀ ସମୟରେ ଆମେ ଏଠି ମାଆଙ୍କର ମୂର୍ତ୍ତି ବି ବିସର୍ଜନ କରିବାକୁ ଆସୁ, ଡଙ୍ଗା ବି ଏଇ ପୋଖରୀରେ ଦିଆ ହୁଏ। ତ ଏ ପୋଖରୀ ସହିତ ବହୁତ ଗୁଡ଼ିଏ ସ୍ମୃତି ଯୋଡ଼ି ହେଇକି ରହିଛି। ଠାକୁରଙ୍କର ବାସି ଫୁଲ, ପୂଜା ଜିନିଷ ଯାହା ବି ହେଲା, ସବୁ କିଛି ଏଇ ପୋଖରୀରେ ବିସର୍ଜନ ହେଇଯାଏ। ବାରିର ଷ୍ଟାର୍ଟିଂ ପଏଣ୍ଟରୁ ପୁରା ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଦେଖେଇଛି। ଯେଉଁଠି ଧାନ ବସ୍ତା ଥିଲା, ସେଇଠୁ ଧାନ ଯେଉଁଠି ବାଡ଼ିଆ ହେଉଛି, ଧାନ ଖଳା, ସେ ପର୍ଯ୍ୟନ୍ତ ହେଉଛି ଲମ୍ବା ବାରି। ଆପଣଙ୍କୁ ପୁରା ନେଇ ନେଇକି ମୁଁ ଯାଇଛି। 2ଟା ପୋଖରୀ ରାସ୍ତାରେ ଆମେ କ୍ରସ୍ କରିକି ଗଲେ, ବାଉଁଶ ବୁଦା, ଏଠି ସାରୁ ଗଛ ଦେଖନ୍ତୁ ଆପଣ, ସବୁ ଜିନିଷ ଆଭେଲେବୁଲ୍। ଯେମିତିକି ଆମେ ନବରାତ୍ର ସମୟରେ ନବପତ୍ରିକା ପୂଜା କରୁଛେ, ସାରୁ ଗଛଟେ ଦେଖିବାକୁ ମିଳେ ନାହିଁ ଆମର ସେଠି। ଏଠି ଭୃସଙ୍ଗ ଗଛ, ଭୃସଙ୍ଗ ଗଛ ଏଠିକି ଖାଉ ହିଁ ନାହାନ୍ତି, ମାନେ ଏତେ ଗଛ ହେଇଛି ଖାଉନାହାନ୍ତି। ବହୁତ ଗଛ, ମାନେ ମୁଁ ଆପଣଙ୍କୁ ହିସାବ ବି କରି କହିପାରିବିନି, ମୁଁ ଟିକେ ଭୁଲିଭାଲି ଗଲାଣି ଗଛ ସବୁ। ସପୁରୀ ଗଛ ଅଛି, ଆତ ଗଛ ଅଛି, ଆମର ଯେଉଁ ଓଉ ଗଛ, ଓଉ ଖଟା ହୁଏ ସିଏ ସବୁ, ଆମ୍ବ ଗଛ, ସବୁ ଗଛ, ବିଭିନ୍ନ ପ୍ରକାର ଗଛ। କେତେ ବଡ଼ ଏରିଆ ଦେଖନ୍ତୁ, ମାନେ ମୁଁ ଦୂରରେ ଛିଡ଼ା ହେଇଛି, ଧାନ ଗଦାକୁ ଆପଣଙ୍କୁ ଦେଖାଇ ଦେଉଛି। ଧାନ ଗଦା ସେଠି ରହିଛି। ଏଠି ମେସିନରେ ବାଡ଼ା ହୁଏ, ତା ସହିତ ଯେଉଁ ଶିଳ, ଆମର ପୁରୁଣା ଶିଳ ସବୁ ରହିଥାଏ ପଥରର, ତ ସେଇ ଶିଳରେ ବି ବାଡ଼ା ହୁଏ। ଏଠି ସବୁ ଗଦା ହେଇଛି ଛଣ, ଛଣ ତ ନୁହେଁ, ଫାଷ୍ଟ କୁହନ୍ତି ବିଚିଲି, ତାପରେ ସେ କଟା ହେଇଗଲା ପରେ ସେ ଛଣ ହେଇଯାଏ। ମୋ ଦାଦାଙ୍କ ଝିଅ ମୋ ସାଙ୍ଗରେ ଆସିଥିଲା, ସେ କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନଥିଲା। ତାର ମୋର ଆସିଥିଲୁ ଆଉ ପିଲାମାନେ ଆସିଥିଲେ। ଅଂଶକୁ ନେଇକି ଆସିନଥିଲି, କାହିଁକିନା ଖଳାବାରି ଘରଠାରୁ ଦୂର, ତ ସେଥିପାଇଁ ଏଇ ଛୋଟଟେ, ସେଥିପାଇଁ ତାକୁ ନେଇକି ଆସିନଥିଲି। କିନ୍ତୁ ଆନି ବହୁତ ଖୁସି ହେଇଥିଲା। ଆନି, ଇଏ କ'ଣ? ଧାନ ଗଦା। ଧାନ ଗଦା। ଆନିର ମେକଅପ୍ ଆପଣ ଦେଖିପାରୁଥିବେ, ପୁରା ଆଇଲାଇନର୍ ଲଗେଇକି ତା ମାଇଁ ତାକୁ ସଜେଇ ଦେଇଛନ୍ତି। ସବୁ ମାଇଁମାନେ ଭାଣିଜୀମାନଙ୍କୁ ବହୁତ ସଜେଇ ଦିଅନ୍ତି, ମୁଣ୍ଡ କୁଣ୍ଡେଇ ଦିଅନ୍ତି, ବହୁତ ଖୁସି ଲାଗେ ଦେଖିଲେ। ଆନି ଧାନ ଭିତରୁ ଚାଉଳ ବାହାର କରିକି ମୋତେ ଦେଖେଇଲା। ତାପରେ ଏଠି ପିଲାମାନେ ବହୁତ ବୁଲିଲେ। ଆପଣ ଦେଖିପାରୁଥିବେ କେତେ ଗଛ। ଏ ଜାଗାକୁ ଆମର କୁହାଯାଏ ଜୋର, ତାର ମାନେ ନାଁ ରହିଛି ଜୋର ବୋଲି କୁହାଯାଏ। ତ ଜୋର ଆମର ଯେଉଁ ଖଳାବାରି ସାଙ୍ଗରେ ଯାଏ ନାହିଁ, ଖଳାବାରି ଅଲଗା ଜିନିଷ। ମାନେ ଖଳାବାରିରେ ଖଳା କାମ, ଯେଉଁଟାକି ଧାନ ବାଡ଼ାବାଡ଼ି କରାଯାଏ, କିନ୍ତୁ ଜୋରରେ ଯେମିତିକି ନାଳ ଟାଇପ୍ର ଗୋଟେ ରହିଛି। ପାଣି ଯେତେବେଳେ ବର୍ଷା ପାଣି ବା ବନ୍ୟା ପାଣି ଆସେ, ସେଠି ପାଣି ଭରିଯାଏ, ତ ସେଇ ଜାଗାକୁ ଜୋର ବୋଲି କୁହନ୍ତି। ଏଇ ଯେଉଁ ମୋଟା ମୋଟା ଗଛ ଦେଖୁଛନ୍ତି, ଏ ସବୁ କିଛି ଚାକୁଣ୍ଡା ଗଛ, ଆଉ କେତେ ପୁରୁଣା ଗଛ ଆପଣ ଜାଣିପାରୁଥିବେ। ଏ ଗଛଠାରୁ ଆହୁରି ବଡ଼ ବଡ଼ ମୋଟା ମୋଟା ଗଛ ଥିଲା, ଯାହାକି ବାତ୍ୟାରେ ସବୁ ଭାଙ୍ଗି ଯାଇଛି। ବହୁତ ଗଛ ବି କଟା ହେଇକି ଯାଇଛି, ତ ଆଉ କିଛି ଗଛ ରହିଯାଇଛି। ସବୁ ଗଛ ମୋଟା ଆପଣ ଦେଖିପାରୁଥିବେ। ବହୁତ ଜଙ୍ଗଲ ଥିଲା, ଏବେ କିଛି ସଫାସଫି ହେଲାଣି। ଏ ସପୁରୀ ଗଛ, ତ ସବୁ ଗଛ ମୁଁ ଟିକେ ଟିକେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଛି। ମୁଁ ବି ଭୁଲିଗଲାଣି କେତେ ଗଛ ଥିଲା, ଆଉ ଏବେ ଯାହା ନୂଆ ଗଛ ଲଗେଇଛନ୍ତି ସେତିକି ଜିନିଷ ଯାହା ରହିଛି। ଲଙ୍କା କେମିତି ପାଚିଥିଲା ପୁରା ଲାଲ ଲାଲ ହେଇକି ଆପଣ ଦେଖିପାରୁଥିବେ। ଇଏ କଦଳୀ କାନ୍ଦି ପୁରା ଉପରେ ପଡ଼ିଥିଲା, ଗୋଟେ କାନ୍ଦି ଉପରେ ଥିଲା ଆଉ ଗୋଟେ କାନ୍ଦି ତଳେ ଥିଲା। ତ ଯାହା ଯେତିକି ମୁଁ ଦେଖିପାରିଲି ସେତିକି ସୁଟ୍ କରିଛି, କିନ୍ତୁ ଆହୁରି ବହୁତ ଗଛ ରହି ବି ଗଲା। ଇଏ ରୁଦ୍ର, ମୋ ବଡ଼ ଭାଇଙ୍କର ପୁଅ। ମୁଁ ତା'ର ସୁଟ୍ କରିବା ସମୟରେ ତାକୁ ଲାଜ ଲାଗୁଛି, ସେଥିପାଇଁ ମୁହଁ ଲୁଚେଇ ଦେଉଛି। ବହୁତ କ୍ୟୁଟ୍, ସେ ଅଂଶ ସାଙ୍ଗରେ ବହୁତ ଖୁସିରେ ଖେଳୁଛି। ଏଠି ପୁରା ପାଖରୁ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏ କଦଳୀ କାନ୍ଦି ପୁରା ତଳକୁ ଝୁଲି ଆସିଛି, ଗଛ ଟିକେ ବଙ୍କା ହେଇଯାଇଛି, ସେଥିପାଇଁ ପୁରା ପାଖରୁ ସୁଟ୍ କରିପାରିଲି। କଲରା କଷି ବି ଧରିଛି, ଆଉ ଏଠି ଗୋଟେ ନଡ଼ିଆ ଗଛ ବି ଅଛି। ବହୁତ ପ୍ରକାର ଗଛ ଅଛି। ମୋ ସାନ ଦାଦା ଯିଏ, ସିଏ ସବୁ ଗଛର ବହୁତ ଭଲସେ କେୟାର ନିଅନ୍ତି। ବାକି ଅନ୍ୟମାନେ ବି କେୟାର ନିଅନ୍ତି, କିନ୍ତୁ ସିଏ ଟିକେ ଅଧିକ କେୟାର ନିଅନ୍ତି। ଏଠି ମୋ ସାନ ଭାଇ ଛିଡ଼ା ହେଇଛି। ଏଠି ଧାନ ବସ୍ତା ଯେଉଁ ଆସୁଛି ଆମର ଖଳାବାରିରୁ ଏଠିକି ଧାନ ପ୍ୟାକ୍ ହେଇକି ଆସୁଛି, ତା ଉପରେ ଏ ଛୁଆମାନେ ବସିକି ତାଙ୍କର ମଜା କରୁଛନ୍ତି। ତାଙ୍କୁ ଦେଖିଲେ ପିଲାଦିନ କଥା ମନେ ପଡ଼ିଯାଉଛି। ସମସ୍ତଙ୍କର ନିଜର ପିଲାଦିନ ବହୁତ ପ୍ରିୟ। ପିଲାମାନେ କେମିତି ଖୁସିରେ ଦୌଡ଼ିକି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ଏଇ ଜିନିଷ ଆମେ ପିଲାଙ୍କଠାରୁ ଶିଖିବା ଦରକାର। କିଛି ବି ଚିନ୍ତା ନାହିଁ ସେମାନଙ୍କର, ପୁରା ଚିନ୍ତା ଶୂନ୍ୟ ହେଇକି ସେମାନେ ଖେଳିବା ସମୟରେ ଧୂଳି ବାଲିରେ ହାତ ଲଗେଇକି, ଗୋଡ଼ରେ ଲଗେଇକି, ଦେହରେ ଲଗେଇକି, ଡ୍ରେସ୍ ଲଗେଇକି ଖେଳୁଛନ୍ତି। କିନ୍ତୁ ବୟସ ବଢ଼ିବା ସାଙ୍ଗରେ ଆମେ କ'ଣ କରେ, ଟିକେ କେୟାରଫୁଲ୍ ହୁଏ କି ନାଇଁ, ଆମର ଡ୍ରେସ୍ରେ ଲାଗିବନି ଧୂଳି, ଆମର ହାତରେ ଲାଗିବ ନାହିଁ, ଆମର କିଛି କଲ୍ ଅଛି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଆମେ ଯିବା ଟିକେ ମେସେଜ୍ ଚେକ୍ କରିବା, ଏ କରିବା ସେ କରିବା। ଆମେ ଧୀରେ ଧୀରେ କ'ଣ କରେ, ମ୍ୟାଟେରିଆଲିଷ୍ଟିକ୍ ହେଇଯାଏ, ଯାହାଦ୍ୱାରା କି ଆମେ ଦୁଃଖ ଭିତରକୁ ଟାଣି ହେଇକି ଯାଏ। ଆମେ ଜାଣିପାରେ ନାହିଁ, ଆମର ଅଜାଣତରେ ଆମେ ଧୀରେ ଧୀରେ ଦୁଃଖ ଭିତରକୁ ପଳେଇ ଯାଇଥାଏ। କିନ୍ତୁ ଛୋଟ ପିଲାମାନେ ବହୁତ ଖୁସି ଥାଆନ୍ତି, କାହିଁକିନା ସେମାନେ ମ୍ୟାଟେରିଆଲିଷ୍ଟିକ୍ ନୁହନ୍ତି। ଆଶା କରୁଛି ଏ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚୟ ବହୁତ ଖୁସି ହୋଇଥିବେ। ଯଦି ବି ଆପଣଙ୍କର ଗାଁ କଥା ମନେ ପଡ଼ି ଟିକେ ବି ମନ ଦୁଃଖ ହୋଇଥିବ, ତାହା ମଧ୍ୟ କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ମୋର ଇନଷ୍ଟାଗ୍ରାମ I D ଆନି ଅଂଶ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।